ପଢ଼ା ସହିତ ରୋଜଗାରକୁ ସମାନ ଗୁରୁତ୍ୱ ଦେଉଛନ୍ତି ଧର୍ମସ୍ଥଳ ବ୍ଲକ ନରସିଂହପୁର ଗାଁର 23 ବର୍ଷର ଯୁବକ ବିବେକାନନ୍ଦ ସାହୁ। ବିବେକାନନ୍ଦ ନିଜ ଘର ବାଡ଼ିରେ 50ରୁ ଅଧିକ ବାକ୍ସ ବସାଇ ବାଘୁଆ ମହୁ ଉତ୍ପାଦନ ସହିତ ବର୍ଷକୁ 200ରୁ ଅଧିକ ମହୁମାଛି ଦଳ ବିକ୍ରି କରି ବେଶ 2 ପଇସା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି। 2017 ମସିହାରେ ବିବେକାନନ୍ଦ ଯୁକ୍ତ 3 ପ୍ରଥମ ବର୍ଷ ପଢ଼ୁଥିବା ବେଳେ ନିଜ ପାଇଁ ଶୁଦ୍ଧ ମହୁର ଆବଶ୍ୟକତା ଲୋଡ଼ିଥିଲେ। ଘରେ ଜେଜେଙ୍କର ଏକ ପୁରୁଣା ମହୁ ବାକ୍ସକୁ ବାଡ଼ିରେ ବସାଇ ଅମଳ କଲେ ଭଲ ପରିମାଣର ମହୁ। ତା ପରଠୁ ବାକ୍ସର ସଂଖ୍ୟା ବଢ଼ିଲା। ଏବେ ଏହି ସଂଖ୍ୟା 50ରୁ 60ରେ ପହଞ୍ଚିଥିବା ବେଳେ ଆଗକୁ ଏହି ସଂଖ୍ୟା 200 ଯାଏଁ ବଢ଼ାଇବାକୁ ଯୋଜନା ଥିବା କହିଛନ୍ତି ମହୁ ଚାଷୀ ତଥା ଯୁବ ଉଦ୍ୟୋଗୀ ବିବେକାନନ୍ଦ ସାହୁ। ବିବେକାନନ୍ଦଙ୍କ ଏଭଳି କାର୍ଯ୍ୟରେ ତାଙ୍କ ଭାଇ ଦେବାନନ୍ଦ ଓ ମା ରୀନା ସାହୁଙ୍କର ରହିଛି ସହଯୋଗ। ମହୁ ଚାଷ ଏକ ଲାଭଜନକ ଚାଷ ଓ ଏହାକୁ ପେସାଦାର ଢଙ୍ଗରେ କରି ପରିବାର ପ୍ରତିପୋଷଣ କରିହେବ ବୋଲି କହିଛନ୍ତି ସେମାନେ। ଯେତେବେଳେ ମୁଁ +3 ପଢ଼ୁଥିଲି ସେତେବେଳେ ମୋର ମାନେ ମୋତେ ଟିକେ ଥଣ୍ଡା ଫଣ୍ଡା ବେଶୀ ଧରେ। ମୁଁ ପିଓର ମହୁ ବହୁତ ଖୋଜେ। ଯଦି ପିଓର ମହୁ ନ ପାଇଲି ସେତେବେଳେ ଗୋଟେ ଆମ ଜେଜେ ଅମଳର ଗୋଟେ ବାକ୍ସ ଥିଲା, ଦେଖିଲି ଗୋଟେ ମାଛି ଗୋଟେ ଜଣଙ୍କର ସ୍କାଇଲାଇଟ୍ରୁ କଲେକ୍ସନ୍ କରିକି ଧରିକି ଚାଷଟା ଆରମ୍ଭ କରାଗଲା। ଆଗକୁ ଯୋଜନା ଅଛି ଯେ ଆମେ 200ରୁ 300 ବାକ୍ସ ବଢ଼େଇବାର ଯୋଜନା ଅଛି। ପରିବାର ପକ୍ଷରୁ ତ ଭଲ ସପୋର୍ଟ ମିଳୁଛି, କାରଣ ଏଇଟା ଗୋଟେ ଲାଭଜନକ ଚାଷ। ଆଧିଏରେ ଭଲ ତୁମେ ଚାଷ କରିକି ଜଣେ ଚଳିପାରିବ, ପରିବାର ପୋଷିପାରିବ, ଭଲ ରୋଜଗାର କରିପାରିବ। ଚାଷଟା ତ ଆମେ 2017 ମସିହାରୁ ଷ୍ଟାର୍ଟ କଲୁଣୁ। ଆମ ଘରେ ଆଗେ ମୋ ଜେଜ ଗୋଟେ ପୁରୁଣା ବାକ୍ସଟେ ଥିଲା ମୋ ଜେଜର, ସେଇଠୁ ଆମେ ରଖିକି ଗୋଟେ ଦଳଟେ ପାଇଲୁ ଆମ ଗାଁରୁ ଗୋଟେ କଲୋନୀଟେ ଧରିକି, ସେଇଠୁ ଆଗେ ଷ୍ଟାର୍ଟ କଲୁ। ଷ୍ଟାର୍ଟ କରୁ କରୁ ଆସ୍ତେ ଆସ୍ତେ ସିଏ ଭଲ ଫେଣା କଲେ। ସେତେବେଳେ କିଛି ଏତେ ଜାଣିନଥିଲୁ, ଟ୍ରେନିଂ ନେଇନଥିଲୁ, କ'ଣ କିଛି ମହୁମାଛି ବିଷୟରେ କିଛି ଜାଣିନଥିଲୁ। ତା'ପରେ ସେଇଠୁ ଯେତେବେଳେ ଫେଣା କଲେ କିଛି ପିଓର ମହୁ ସେଇ ବର୍ଷ କିଛି ଅମଳ କଲୁ, ପୁରା ପ୍ରପର ପିଓର ମହୁ କିଛି ଅମଳ କଲୁ। ସେଇଠୁ ଆସ୍ତେ ଆସ୍ତେ ମହୁମାଛି ପ୍ରତି ଗୋଟେ ଇନ୍ସପାୟର ଆସିଲା, ଗୋଟେ କେମିତି ଗୋଟେ କ'ଣ କେମିତି ମହୁଟି ଅମଳ କରିମୁ, କେମିତି କ'ଣ ଷ୍ଟାର୍ଟ କରିମୁ। ତା'ପରେ ଟିକିଏ ଅଧିକ ଟିକିଏ ଗବେଷଣା କଲୁ ମହୁମାଛି ଉପରେ। ଗୋଟିଏ ବକ୍ସରୁ ସେ ଆରମ୍ଭ କଲାରୁ ବର୍ତ୍ତମାନ ସିଏ 50-100 ବାକ୍ସରେ ପହଞ୍ଚିଲେଣି। ବାକ୍ସ ବି ତିଆରି କରୁଛନ୍ତି, ବସାଇଛନ୍ତି ବି, ଆଉ ବିଭିନ୍ନ ଆଡ଼େ ବୁଲିକି ବି ବସାଉଛନ୍ତି। ଏଥିରୁ ବି ବହୁତ ଚାଷରୁ ବହୁତ ଲାଭ। ଏବେ ମୋତେ ଖୁସି ବହୁତ ଲାଗୁଛି ମୋ ପୁଅ ଏଇ ଚାଷ ଟିକେ କରିବାରୁ। ନିଶ୍ଚିତ ଆମେ ମାନେ ଏଥିରେ କିଛି ସଫଳ ବି ଆମେ ହେଉଛୁ। ସପ୍ତଫେଣୀ ମହୁ ସହିତ 2 ସ୍ୱତନ୍ତ୍ର ବାକ୍ସରେ ଉତ୍ପାଦିତ ହେଉଛି ତ୍ରିଗୁଣା ମହୁ। ଲୋ ସୁଗାର ଓ ବିଶେଷ ଔଷଧୀୟ ଗୁଣ ଥିବା କାରଣରୁ ଏହି ମହୁ କେଜି ପ୍ରତି 10,000 ଟଙ୍କାରେ ବିକ୍ରି ହୋଇଥାଏ। ତ୍ରିଗୁଣା ମହୁ ପାଇଁ ବିବେକାନନ୍ଦ କାମୁଡ଼ୁନଥିବା ନିକୋଟି ମାଛି ପାଳନ କରୁଛନ୍ତି। ବାକ୍ସଗୁଡ଼ିକରୁ ଫେଣା ସଂଗ୍ରହ ପରେ ହସ୍ତଚାଳିତ ମେସିନ୍ରେ କରିଥାନ୍ତି ମହୁ ନିଷ୍କାସନ। ଛୋଟ ଛୋଟ ଡବାରେ ପ୍ୟାକ୍ କରିବା ପରେ ସ୍ଥାନୀୟ ବଜାରକୁ ବିକ୍ରି ପାଇଁ ପଠାଯାଏ। ବଡ଼ଚଣା କୃଷି ବିଜ୍ଞାନ କେନ୍ଦ୍ରର ଅଧିକାରୀ ବିଜୟ ରାଉତରାୟ କହନ୍ତି, ବିବେକାନନ୍ଦ ଜଣେ ଉତ୍ସାହୀ ଯୁବ ଉଦ୍ୟୋଗୀ। ନିଜେ ପ୍ରଶିକ୍ଷିତ ହେବା ପରେ ଅନ୍ୟମାନଙ୍କୁ ତାଲିମ ଓ ମାଛି ଦେଇ ସ୍ୱାବଲମ୍ବୀ ଦିଗରେ କରୁଛନ୍ତି ପ୍ରଯତ୍ନ। ତାଙ୍କ ପରି ଅନ୍ୟ ଯୁବକମାନେ ଏଭଳି କ୍ଷେତ୍ରକୁ ଆସିବା ଆବଶ୍ୟକ ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା ଭରତ ଚନ୍ଦ୍ର ଦାସ। ସେ ଗୋଟେ ବହୁତ ୟଙ୍ଗ ଏନର୍ଜେଟିକ୍ ବି ଫାର୍ମର, ତାକୁ ଆମେ ଗତ ଏଇ ବିଗତ ଯେଉଁ ମାସ ଗଲା ତାକୁ ଆମେ ଗୋଟେ ଅମ୍ବାଡ଼ିସି ତରଫରୁ ତାକୁ 5 ଦିନ ଧରି ଲଗାତାର ତାଲିମ ଦେଇଥିଲୁ। ଦେଖନ୍ତୁ ତା'ର ବହୁତ ଉତ୍ସାହ ବି ଅଛି, ସେ ପିଲା ବହୁତ ଆଗକୁ ଯିବ ବୋଲି ଆମେ ଆଶା କରୁଛୁ। ଏତେ ଛୋଟ ବୟସରେ ସେ ପିଲାଟି ଯେଉଁ ଧନ୍ଦାଟି କରୁଛି ଆମ ନରସିଂହପୁର ଗ୍ରାମ ସେଥିପାଇଁ ଗୌରବ ଅର୍ଜନ କରୁଛି। ତା ସାଙ୍ଗରେ ଅଲଗା ଗ୍ରାମର ପିଲାମାନେ ତା ସହିତ ଆସି ଶିକ୍ଷା ଲାଭ କରିକି ନିଜ ପରିବାର ପୋଷିବା ସାଙ୍ଗରେ ଅଲଗା ପରିବାରକୁ ପରିପୋଷଣ କରିବାଟା ବି ପରିପୋଷଣ କଲେ ବି ଭଲ ହୁଅନ୍ତା। ସମୟର ଅପଚୟ ନକରି ପାଠପଢ଼ା ସହିତ କୃଷିକୁ ପରିବାର ପ୍ରତିପୋଷଣର ମାଧ୍ୟମ କରିଥିବା ଦେବାନନ୍ଦ ଓ ବିବେକାନନ୍ଦ ଯୁବ ସମାଜ ପାଇଁ ପାଲଟିଛନ୍ତି ପ୍ରେରଣା। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।